ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ମ୍ୟାକ୍ସିମମ୍ ପିଲାଙ୍କ ମନରେ ଗୋଟେ ଡାଉଟ୍, ସାର୍ ଆମେ ସୁଭଦ୍ରା ଯୋଜନା ଆପ୍ଲାଏ କରିଥିଲୁ 15 ତାରିଖ ସୁଦ୍ଧା, କିନ୍ତୁ ଆମର ଟଙ୍କା ଆସିନାହିଁ। ଠିକ୍ ଅଛି, ତ ଦେଖନ୍ତୁ ତା'ର ବହୁତ ସାରା ରିଜନ୍ ରହିଛି ଏବଂ ଆପଣମାନେ ବହୁତ ଟେନସନ୍ରେ ମଧ୍ୟ ରହିଛନ୍ତି। ମୁଁ ଆପଣଙ୍କର ଗୋଟେ ଗୋଟେ ଡାଉଟ୍କୁ ଏଥିରେ କ୍ଲିଅର୍ କରିଦେବି। ଡାଉଟ୍ ବୋଲି କିଛି ରହିବନି। ତ ଲାଇକ୍ ଆଉ ସେୟାର କରିକି ସବୁ ସାଙ୍ଗମାନଙ୍କୁ ବି ଜଣାଇଦେବେ। ଆଉ ଚ୍ୟାନେଲ୍କୁ ନୂଆ ଅଛନ୍ତି ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ। ଦେଖନ୍ତୁ ନମ୍ବର 1 ଜିନିଷ, ଯଦି ଆପଣ 15 ତାରିଖ ସୁଦ୍ଧା ଆପ୍ଲାଏ କରିଛନ୍ତି ଦେନ୍ ଆପଣଙ୍କୁ ଟଙ୍କା ପ୍ରାୟତଃ ଗତକାଲି ମିଳିଯାଇଥିବ। ଧରାଯାଉ ହେଲେ ବି ଆପଣଙ୍କୁ ମିଳିନି, ତା ପାଇଁ କ'ଣ କରିବେ ଆଉ କେବେ ଟଙ୍କା ମିଳିବ? ଦେଖନ୍ତୁ ଯଦି ଆପଣ ଆପ୍ଲାଏ କରିଛନ୍ତି ମାନେ ଟଙ୍କା ଆପଣଙ୍କୁ ସୁନିଶ୍ଚିତ ମିଳିବ। ଆଜି ମିଳିନି କାଲି ଆପଣଙ୍କର ମିଳିବ, ଅସ୍ଥିର ହେଲେ ହେବନି, କାହିଁକିନା ଟଙ୍କା ମିଳିବ ଏକ୍ଜାକ୍ଟଲି ଡେଟ୍ କହିହେବନି। ଠିକ୍ ଅଛି, 2ଟା କିସ୍ତିରେ ଆପଣଙ୍କର ମିଳିବ, ରାକ୍ଷୀ ପୂର୍ଣ୍ଣିମାରେ ଥରେ ଆଉ ଆପଣଙ୍କର ମାର୍ଚ୍ଚ 8 ତାରିଖରେ ଆପଣଙ୍କର ଥରେ ମିଳିବ। ଆପ୍ଲାଏ କରିଛନ୍ତି ମାନେ ଟଙ୍କା ନିହାତି ମିଳିବ। ଠିକ୍ ଅଛି, ଏବେ ପ୍ରଶ୍ନ ଉଠୁଛି ସାର୍ କେବେ ମିଳିବ କୁହନ୍ତୁ? ମୁଁ ତ ଏକ୍ଜାକ୍ଟଲି ଡେଟ୍ ଆପଣଙ୍କୁ କହିପାରିବିନି, ବଟ୍ ଆପଣମାନେ ନିଜ ପଟୁ ଟିକେ ଠିକ୍ କରିକି ରଖନ୍ତୁ। ଯେମିତିକି ଆଧାର ସିଡ଼ିଂ ଷ୍ଟାଟସ୍ ଗତକାଲି ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ବତେଇଥିଲି। ମ୍ୟାକ୍ସିମମ୍ ଲୋକମାନେ ଏଇଠି ଗୋଟେ ଭୁଲ କରୁଛନ୍ତି, ସେମାନେ ଚେକ୍ କରିନାହାନ୍ତି। ସେମାନେ ଭାବୁଛନ୍ତି ଆପ୍ଲାଏ କରିଦିଅ, ଯେଉଁ ସେ ବ୍ୟାଙ୍କର ନାଁଟା ଲେଖିଦେଉଛନ୍ତି ଫର୍ମରେ ସେଇଥିରେ ଟଙ୍କା ଆସିବ। ନାହିଁ, ସେମିତି ନାହିଁ। ଆପଣଙ୍କୁ ଆଧାର ସିଡ଼ିଂ ଷ୍ଟାଟସ୍ ଚେକ୍ କରିବା ପାଇଁ ପଡ଼ିବ। ସେଇଠି ଯେଉଁ ବ୍ୟାଙ୍କ ଆପଣଙ୍କର ଶୋ କରୁନାହିଁ କି ସେଇଠି ଆପଣଙ୍କର ଟଙ୍କାଟା ଆସିବ। ଠିକ୍ ଅଛି, ବୁଝାପଡ଼ୁଛି? ତ ଯଦି ଆପଣ ସେଇ ବ୍ୟାଙ୍କଟାକୁ ୟୁଜ୍ କରୁନାହାନ୍ତି ନା, ଦେନ୍ ତାକୁ ଚେଞ୍ଜ କରନ୍ତୁ ଆପଣ କାଇଣ୍ଡଲି। ଚେଞ୍ଜ କେମିତି କରିବେ? ଆପଣଙ୍କର ଯେଉଁ ବ୍ୟାଙ୍କ ଶୋ କରୁଛି, ଏବେ କହିବେ ସାର୍ ଆଧାର ସିଡ଼ିଂ କହିଲେ କ'ଣ, କେମିତି କରିବୁ? ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିଛି, ପୁଣି ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ସେଇଥିରେ ଆପଣ ଆଧାର କାର୍ଡ଼ ନମ୍ବର ଆଉ ମୋବାଇଲ୍ ନମ୍ବର ଦେଇକି ଚେକ୍ କରିବେ ଯେ ଆକ୍ଚୁଆଲି କେଉଁ ବ୍ୟାଙ୍କ ଶୋ କରୁଛି, କାହିଁକିନା ସେଇଠି ଯେଉଁ ବ୍ୟାଙ୍କ ଶୋ କରୁଥିବ ସେଇଥିରେ ଟଙ୍କା ଆସିବ। ଆପଣ ଆପ୍ଲିକେସନ୍ ଫର୍ମରେ ଯେଉଁ ବ୍ୟାଙ୍କ ନାଁ ଲେଖିଛନ୍ତି ସେଥିରେ ଟଙ୍କା ଆସିବନି। ଏଇଟା ମନେ ରଖନ୍ତୁ। ଆଧାର ସିଡ଼ିଂ ଷ୍ଟାଟସ୍ରେ ଯେଉଁ ବ୍ୟାଙ୍କର ନାଁ ଆପଣଙ୍କୁ ଶୋ କରୁଛି ସେଇଥିରେ ଆପଣଙ୍କର ଟଙ୍କା ଆସିବ। ଠିକ୍ ଅଛି, ତେଣୁକରି ସେଇଟା ଆପଣ ଭଲସେ ଚେକ୍ କରନ୍ତୁ। ଏବେ ଯଦି ଆପଣଙ୍କର ଆକ୍ଟିଭ୍ ଶୋ କରୁଛି, ଆଧାର ସିଡ଼ିଂ ଷ୍ଟାଟସ୍ରେ ଆକ୍ଟିଭ୍ ଶୋ କରୁଛି ଆଉ ଯେଉଁ ବ୍ୟାଙ୍କ ଆପଣଙ୍କର ଶୋ କରୁଛି ତାକୁ ଆପଣ ୟୁଜ୍ କରୁଛନ୍ତି, ନୋ ପ୍ରୋବ୍ଲେମ୍, ଟଙ୍କା ଆସିନି, ସେଇ ଆକାଉଣ୍ଟରେ ଟଙ୍କା ଆସିବ। କିଛି ୱରିଡ୍ ହୁଅନ୍ତୁନି, ଆପ୍ଲାଏ କରିଛନ୍ତି ମାନେ ଟଙ୍କା ଆପଣଙ୍କର ମିଳିବ। ନମ୍ବର 2, ଯଦି ଆପଣଙ୍କର ଆଧାର ସିଡ଼ିଂ ଷ୍ଟାଟସ୍ରେ ଆପଣଙ୍କର ଆକ୍ଟିଭ୍ ଶୋ କରୁଛି କିନ୍ତୁ ସେ ବ୍ୟାଙ୍କ ଆପଣ ବର୍ତ୍ତମାନ ଆଉ ୟୁଜ୍ କରୁନାହାନ୍ତି, କ'ଣ କରିବେ? ସେ ବ୍ୟାଙ୍କକୁ ଆପଣ ଯିବେ, ଯାଇକି ତାଙ୍କୁ କହିବେ ଯେ ମୋର ଆକାଉଣ୍ଟଟାକୁ ବନ୍ଦ କରିଦିଅନ୍ତୁ। ସେ ଆପଣଙ୍କର ବନ୍ଦ କରିଦେବେ। ତାପରେ ନୂଆ ଗୋଟେ ଆକାଉଣ୍ଟ ଖୋଲନ୍ତୁ। ନୂଆ ଆକାଉଣ୍ଟ ଖୋଲା ପରେ ଟିକେ ୱେଟ୍ କରିବେ, ପୁଣି ସେ ଆଧାର ସିଡ଼ିଂ ଷ୍ଟାଟସ୍କୁ ଆପଣ ଚେକ୍ କରିବେ। ଚେକ୍ କଲା ପରେ ଦେଖିବେ ବ୍ୟାଙ୍କ ଆପଣଙ୍କର ଚେଞ୍ଜ ହେଲା କି ନାହିଁ। ଯେବେ ଆପଣଙ୍କର ବ୍ୟାଙ୍କ ଚେଞ୍ଜ ହେବ ତେବେ ଆପଣଙ୍କର ଟଙ୍କା ଆସିଯିବ। ଠିକ୍ ଅଛି। ନମ୍ବର 3, ଯଦି ଆଧାର ସିଡ଼ିଂ ଷ୍ଟାଟସ୍ ଆପଣଙ୍କର ଇନ୍ଆକ୍ଟିଭ୍ ଶୋ କରୁଛି କିମ୍ବା ବାଗେରା ବାଗେରା ଯେଉଁ ବ୍ୟାଙ୍କ ବି ଆପଣଙ୍କର ଶୋ କରୁଛି ନା, ତାକୁ ଆପଣମାନେ କ'ଣ କରନ୍ତୁ ନା କ୍ଲୋଜ୍ କରିକି ଆଉ ଗୋଟେ ବ୍ୟାଙ୍କ ଆପଣଙ୍କର ଖୋଲନ୍ତୁ। କାହିଁକିନା ସେଇଟା ନିହାତି ଆପଣଙ୍କର କରିବାର ଅଛି। ଏଥିରେ ମ୍ୟାନୁଆଲି କେହି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ପୁଟ୍ କରିକି ଟଙ୍କା ପଠାଉନାହାନ୍ତି। ସେଇଠି ଯେଉଁ ଆଧାର ସିଡ଼ିଂରେ ଯେଉଁ ବ୍ୟାଙ୍କ ଆପଣଙ୍କର ଶୋ କରିବ ଡାଇରେକ୍ଟଲି ସେଇଥିରେ ଆପଣଙ୍କର DBT ମାଧ୍ୟମରେ, ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର୍ ମାଧ୍ୟମରେ ଟଙ୍କାଟା ଆପଣଙ୍କର ଯିବ। ଠିକ୍ ଅଛି, ତ ଗାଁ ମାନଙ୍କରେ ନର୍ମାଲି କ'ଣ ହେଉଛି କହିଲେ, ଚାଲ ଆପ୍ଲାଏ କରିଦିଅ, ପୁରା ଆପ୍ଲାଏ କରିଦେଉଛନ୍ତି। ପ୍ରାୟତଃ ସମସ୍ତଙ୍କର ଟଙ୍କା ଆସିଯାଇଥିବ, କିନ୍ତୁ କିଛି ଲୋକଙ୍କର ସେଇଭଳିଆ ପ୍ରୋବ୍ଲେମ୍ ଥିବ। ତ ଆପଣମାନେ କାଇଣ୍ଡଲି କିଛି ତରବର ହୁଅନ୍ତୁନି, କିଛି ବ୍ୟସ୍ତ ହୁଅନ୍ତୁନି। ଆପ୍ଲାଏ କରିଛନ୍ତି ମାନେ ଟଙ୍କା ଆପଣଙ୍କୁ ମିଳିବ। ଖାଲି ଏଇ ଜିନିଷ ଗୁଡ଼ା ନିଜ ପଟୁ ଆପଣ ରେକ୍ଟିଫାଇ କରିଦିଅନ୍ତୁ। ବୁଝିପାରିଲେ? ଯଦି ଆଧାର ସିଡ଼ିଂ ଷ୍ଟାଟସ୍ ଆପଣଙ୍କର ଆକ୍ଟିଭ୍ ଶୋ କରୁଛି, ଯେଉଁ ବ୍ୟାଙ୍କ ଆକାଉଣ୍ଟ ଶୋ କରୁଛି ଆପଣଙ୍କ ପାଖରେ ଅଛି, ଟଙ୍କା ଆସିନି, ୱରିଡ୍ ହୁଅନ୍ତୁନି, ଟଙ୍କା ଆସିଯିବ। ଯଦି ଆଧାର ସିଡ଼ିଂ ଷ୍ଟାଟସ୍ରେ ଅଲଗା ବ୍ୟାଙ୍କ ଆପଣଙ୍କର ଶୋ କରୁଛି, ଦେନ୍ ଆପଣ ସେଇ ବ୍ୟାଙ୍କ ଆପଣଙ୍କର ମନେ ପକାନ୍ତୁ, ସେଇ ବ୍ୟାଙ୍କରେ ଆପଣଙ୍କର ଟଙ୍କା ଆସିବ। ଇନ୍ଆକ୍ଟିଭ୍ ଶୋ କରୁଛି କିମ୍ବା ସେଇ ବ୍ୟାଙ୍କ ଆକାଉଣ୍ଟ ଆପଣ ୟୁଜ୍ କରୁନାହାନ୍ତି, ଦେନ୍ ସେଇ ବ୍ୟାଙ୍କଟାକୁ ଯାଇକି କ୍ଲୋଜ୍ କରିଦିଅନ୍ତୁ, ନୂଆ ଆକାଉଣ୍ଟ ଖୋଲନ୍ତୁ, ନୂଆ ଆକାଉଣ୍ଟରେ ଟଙ୍କା ଆସିବ।
ଟଙ୍କା ଆସିବ ମାନେ ଆସିବ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଆପ୍ଲାଏ କରିନାହାନ୍ତି ଗାଁରେ ସହରରେ ସମସ୍ତଙ୍କୁ କୁହନ୍ତୁ ଆପ୍ଲାଏ କରିବା ପାଇଁ। ସମସ୍ତେ ଆପଣଙ୍କର 50,000 ଟଙ୍କା ପାଇବେ। ବର୍ଷକୁ ଆପଣଙ୍କର 2 ଥର, 5 ବର୍ଷରେ ଆପଣଙ୍କର 50,000 ଟଙ୍କା ଆପଣଙ୍କର ପାଇବେ। ସମସ୍ତଙ୍କୁ ଜଣାନ୍ତୁ ଏବଂ ଏଇ ଜିନିଷ ଗୁଡ଼ା ଠିକ୍ କରିକି ଆପ୍ଲାଏ କରିବା ପାଇଁ କୁହନ୍ତୁ। ଆଗ ଆଧାର ସିଡ଼ିଂ ଷ୍ଟାଟସ୍ରେ ଚେକ୍ କରନ୍ତୁ ଯେଉଁ ବ୍ୟାଙ୍କ ଶୋ କରୁଛି ସେଇଟା ଆପଣଙ୍କର ଅଛି କି ନାହିଁ। ଯଦି ଅଛି ହେଲେ ଖାଲି ସେ ଫର୍ମଟାକୁ ଫିଲ୍ଅପ୍ କରିକି ଅନଲାଇନ୍ରେ ଆପଣଙ୍କର ଫିଲ୍ଅପ୍ କରିଦିଅନ୍ତୁ, ହେଇଗଲା। ବୁଝାପଡ଼ୁଛି। ମେନ୍ ଜିନିଷ ହେଉଛି ଆଧାର ସିଡ଼ିଂ ଷ୍ଟାଟସ୍, ଆଉ କିଛି ନାହିଁ ଏଥିରେ ହେଲା। ସେଥିରେ ସେ ଆପ୍ଲିକେସନ୍ ଫର୍ମରେ ଆପଣ କ'ଣ କରୁଛନ୍ତି କ'ଣ ନାହିଁ ତା ସହିତ କିଛି ନାହିଁ। ସବୁ ଜିନିଷ ଖେଳ ହେଉଛି ଆଧାର ସିଡ଼ିଂ ଷ୍ଟାଟସ୍ ଉପରେ। ତାକୁ ଚେକ୍ କରନ୍ତୁ। ଯଦି ଆପଣଙ୍କର ସବୁ ଓକେ ଅଛି ହେଲେ ବି ଟଙ୍କା ଆସିନି, କିଛି ଓରିଡ୍ ହୁଅନ୍ତୁନି। ଗତକାଲି କେବଳ 25 ଲକ୍ଷ ଲୋକଙ୍କୁ ଯାଇଛି। ବାକି ଆପଣଙ୍କର ଯେଉଁ ଲୋକ ଅଛନ୍ତି ତାଙ୍କୁ ଟଙ୍କା ଯାଇନି, ଆସିଯିବ। ଠିକ୍ ଅଛି। ସବୁ ସାଙ୍ଗମାନଙ୍କୁ ଜଣାଇ ଦିଅନ୍ତୁ ଏବଂ ଆପ୍ଲାଏ କରିନାହାନ୍ତି କାଇଣ୍ଡଲି ଆପ୍ଲାଏ କରନ୍ତୁ। କେବେ ବି ଆପଣ ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। ନିକଟସ୍ଥ ଆପଣଙ୍କର ଯେଉଁ ରହିଲା ଏଇ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇକି ଆପଣ ଆପ୍ଲିକେସନ୍ ଫର୍ମ ନେଇ ଆସନ୍ତୁ, ତାକୁ ଫିଲ୍ କରନ୍ତୁ ଆଉ ଜନସେବା କେନ୍ଦ୍ରକୁ ଯାଇକି ଅନଲାଇନ୍ ଆପ୍ଲାଏ କରନ୍ତୁ। କିନ୍ତୁ ଆଗ ଆଧାର ସିଡ଼ିଂ ଷ୍ଟାଟସ୍ ଚେକ୍ କରନ୍ତୁ। ଯଦି ଭୁଲ ବ୍ୟାଙ୍କ ଶୋ କରୁଛି ସେଇ ବ୍ୟାଙ୍କକୁ ଆପଣଙ୍କର କ୍ଲୋଜ୍ କରିକି ନୂଆ ବ୍ୟାଙ୍କ ଆପଣ ଖୋଲନ୍ତୁ, ତାପରେ ଯାଇକି ଅନଲାଇନ୍ ଆପ୍ଲାଏ କରନ୍ତୁ, ଟଙ୍କା ଆପଣଙ୍କର ଆସିବ। ଠିକ୍ ଅଛି ହେଲା। ଆଉ କମେଣ୍ଟ କରିକି ଜଣାନ୍ତୁ ଟଙ୍କାକୁ ଆପଣ କ'ଣ ସବୁ କରୁଛନ୍ତି। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ। ଧନ୍ୟବାଦ।